ହେଇଥିଲା ମନେ ଅଛି? ଆଜ୍ଞା। କାଲି କଣ ପାଠ ପଢେଇଥିଲି? ପଶୁ ପକ୍ଷୀଙ୍କର ନାମ। ଆଜି ଗୋଟେ ପ୍ରଶ୍ନ ପଚାରିବି, କହିବ? ଆଜ୍ଞା। ଆଚ୍ଛା ପିଲାମାନେ କହିଲ, ଗୋଡ଼ ଆମର କଣ ଉପକାର କରେ? ମୁଁ କହିବି। ହଁ କୁହ। ଗୋଡ଼ ଆମର ଚାଲିବାରେ କାମ କରେ, ଗୋଡ଼ ଆମର ଖେଳିବାରେ କାମ କରେ, ଗୋଡ଼ ଆମର ଦୌଡ଼ିବାରେ କାମ କରେ। ଭେରି ଗୁଡ୍। ତାଙ୍କ ପାଇଁ ତାଳି ବଜେଇଦିଅ। ମୋର ଗୋଡ଼ ନାହିଁ। ତମର ଗୋଡ଼ ନାହିଁ, ତାହେଲେ ତମେ କେମିତି ଚାଲ? ମୁଁ ଛାତିରେ ଭୟ ଦେଇ ଚାଲେ। ସାପ ପରି ଗେଣ୍ଡା, ମାଛ ଆଉ ଜିଆ ମଧ୍ୟ ତାଙ୍କର ବି ଗୋଡ଼ ନାହିଁ। ମୋର ବି 4ଟି ଗୋଡ଼ ଅଛି। ମୋର ଭଳିଆ ଭାଲୁ, ସିଂହ, ଠେକୁଆ ମାନେ ମୋର 4ଟି ଗୋଡ଼ ଅଛି। ମୋର ବି 4ଟି ଗୋଡ଼ ଅଛି। ଆଗରେ 2ଟି ଗୋଡ଼ ହାତ ପରି କାମ କରେ। ଆରେ ମୋର କଣ 5ଟି ଗୋଡ଼ ଅଛି? ନା ନା, ମୋର 4ଟି ଗୋଡ଼ ଅଛି ଆଉ ଗୋଟେ ଲମ୍ବା ଶୁଣ୍ଢ ଅଛି। ବହୁତ ବଢିଆ, ବହୁତ ବଢିଆ। ତାଙ୍କ ପାଇଁ ତାଳି ବଜେଇଦିଅ।